ବାଲେଶ୍ୱର ବାହାନାଗାରେ ମର୍ମନ୍ତୁଟ ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱ କେବେ ଭୁଲି ପାରିବ ନାହିଁ। ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏତିକି ବେଳେ ସମସ୍ତଙ୍କ ଆହତଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରୁଥିବା ବେଳେ ଏଥିପାଇଁ ଆଉ ଟିକିଏ ସାହାଯ୍ୟର ହାତ ବଢ଼ାଇଛନ୍ତି ଅନୁଗୁଳ ଆର୍ଟିଓ। ତତ୍ସହିତ ଅନୁଗୁଳ ଜିଲ୍ଲା ଅଟୋ ବିକ୍ରେତା ମହାସଂଘ ମଧ୍ୟ ସହଯୋଗର ହାତ ବଢ଼ାଇ ରାଜ୍ୟ ସରକାରଙ୍କୁ ମୋଟ ପାଖାପାଖି 200 ୟୁନିଟ୍ ରକ୍ତ ଦାନ କରିଛନ୍ତି। ଆମର ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେଥିପାଇଁ ଆମେ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କ ପାଇଁ ଆଟଲିଷ୍ଟ ବ୍ଲଡ଼ ପାଇଁ ଆମେ ଗୋଟେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଟା ଆୟୋଜନ କରିଛୁ। ଏଇଟା ହେଉଛି ଆର୍ଟିଓ ଅନୁଗୁଳ ଆଉ ଆମର ଯେଉଁ ଡିଲର ମାନେ ଅଛନ୍ତି ଅଟୋମୋବାଇଲ ଡିଲର ଅନୁଗୁଳ ଜିଲ୍ଲାର ସମସ୍ତଙ୍କୁ ନେଇକି ଆମେ ଏଇଟା କରିଛୁ ଗୋଟେ ଛୋଟିଆ ପ୍ରୟାସ। ଆଉ ବହୁତ ବଢ଼ିଆ ରେସ୍ପଣ୍ଡ ଅଛି ଆଉ ଭଲ ବି ଲାଗୁଛି ଆଉ ଭଲ ବି ଚାଲିଛି। ଆଜିର ଯଦି ଦେଖାଯାଏ ଟୁଡେର ନିଡ୍ଟା ହେଉଛି ତେନ ବ୍ଲଡ୍, କାହିଁକି ଯେଉଁମାନେ ଆହତ ହେଇକି ଅଛନ୍ତି ତାଙ୍କୁ ଜୀବନ ଦାନ କରିବା ପାଇଁ ତାକୁ ଟିକେ ଆମର ପ୍ରୟାସ ରହିବା କଥା, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, କାରଣ ସେଇଟା ହିଁ ଆମର ପ୍ରୟାସ। ସାର୍ଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଏଇଟା ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେ ଆମ ଯେତିକି ଏଠି ଆମର କାର୍ ଡିଲରସିପ୍ ଅଛନ୍ତି ବା ଅଟୋ ଇଣ୍ଡଷ୍ଟ୍ରିର ଯାହା ଆମର ଡିଲରସିପ୍ ଅଛି ତାଙ୍କ ସହିତ ଆର୍ଟିଓ ଅନୁଗୁଳର ମିଳିତ ସହଯୋଗରେ ଆମେ ଏଇ ଜିନିଷଟା କରିଛୁ। ଆଉ ଆମେ ସମସ୍ତେ ଜାଣିଛନ୍ତି ରକ୍ତଦାନ ମହତଦାନ। ଆଜି ଯେଉଁ ବାଲେଶ୍ୱର ରେଳ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ଆମେ ଆର୍ଟିଓ ଅନୁଗୁଳ ଏବଂ ଅନୁଗୁଳ ଜିଲ୍ଲା ଅଟୋମୋବାଇଲ ଡିଲର ଆସୋସିଏସନ୍ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରୁଛୁ। ଆମର ଟାର୍ଗେଟ୍ ଅଛି ପାଖାପାଖି 120ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ସଂଗ୍ରହ କରିକିରି ସରକାରଙ୍କୁ ବାଲେଶ୍ୱର ପୀଡ଼ିତମାନଙ୍କ ପାଇଁ ଦେଇପାରିବୁ, ଏଇଟା ଆମର ଆଶା। ଆକ୍ଚୁଆଲି ଯେଉଁ ବାଲେଶ୍ୱର ବାହାନଗା ଠାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବହୁତ ଦୁଃଖଦ ଘଟଣା, ସେଥିରେ ବହୁତ ଲୋକ ମୃତାହତ ହୋଇଛନ୍ତି। ତ ସେଇଥିଲାଗି ମୁଁ ଆଜି ବ୍ଲଡ଼ ଦେଇକି ନିଜକୁ ଧନ୍ୟ ମନେ କରୁଛି। ପ୍ଲସ୍ ଲୋକଙ୍କର ସାହାଯ୍ୟ ବି ହେଉଛି, ବହୁତ ଲୋକ ସାହାଯ୍ୟ ବି କରୁଛନ୍ତି, ଆଉ ମୁଁ ନିଜକୁ ଗର୍ବ ବି ଅନୁଭବ କରୁଛି। ମୁଁ ନିହାତି ଅନୁରୋଧ କରି ସବୁ ଭାଇ ଭଉଣୀମାନଙ୍କୁ ଆପଣମାନେ ଆସିକି ଅନୁଗୁଳ ବ୍ଲଡ଼ ବ୍ୟାଙ୍କରେ ସ୍ୱଇଚ୍ଛାରେ ବ୍ଲଡ଼ ଦାନ କରନ୍ତୁ। ଏଥିପାଇଁ ସ୍ୱଇଚ୍ଛାରେ ରକ୍ତଦାନ କରି ଆସିଛନ୍ତି ଅନେକ ରକ୍ତଦାତା। ସେହିପରି ଅନୁଗୁଳ ବିଜେଡି ପରିବାର ମଧ୍ୟ ସ୍ୱେଚ୍ଛାକୃତ ଭାବେ 100 ୟୁନିଟ୍ ରକ୍ତ ସଂଗ୍ରହ କରି ରାଜ୍ୟ ସରକାରଙ୍କୁ ଦାନ କରିଛନ୍ତି। ଅପରପକ୍ଷରେ ଅନୁଗୁଳର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହଯୋଗରେ 105 ୟୁନିଟ୍ ରକ୍ତଦାନ କରିଛନ୍ତି। ଆଗକୁ ଆହୁରି 2 ଦିନ ରକ୍ତ ସଂଗ୍ରହ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଆକସ୍ମିକ ଭାବେ ଯେଉଁ ରେଳ ଦୁର୍ଘଟଣା ହେଲା ଆମର ବାଲେଶ୍ୱରରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେଣୁ ଆଜି ଶହ ଶହ ସଂଖ୍ୟାରେ ଆଜି ଯାତ୍ରୀମାନେ ଆଜି ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ବ୍ୟାପକ ରକ୍ତର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳଠାରେ ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରୁଛୁ। ତେଣୁ ଆଜି ଆମ ଅନୁଗୁଳ ବହୁତ ଯୁବ ସମାଜସେବୀ ଯୁବ କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇ ରକ୍ତଦାନ କରୁଛନ୍ତି। ଆଉ ସମସ୍ତେ ରକ୍ତଦାନ କରିବା ସହିତ ମୃତ ଯାତ୍ରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ସୁସ୍ଥ ଆରୋଗ୍ୟ କରିବା ପାଇଁ ରକ୍ତଦାନ କାର୍ଯ୍ୟକ୍ରମ ଆହତ ରୋଗୀମାନଙ୍କୁ କିଭଳି ଚିକିତ୍ସା ପାଇପାରିବେ ଏବଂ ତାଙ୍କୁ ରକ୍ତ ଭାବରେ କୌଣସି ପ୍ରକାର କ୍ଷତି ନ ହେଉ ସେମାନଙ୍କର, ସେ ତାକୁ ଆମେ ଦୃଷ୍ଟିରେ ରଖି ବାଲେଶ୍ୱର ଯେଉଁ ଯୁବକ ଭାଇମାନେ ରାତିରେ ବ୍ଲଡ଼ ଦେଇଥିଲେ ଆମେ ମଧ୍ୟ ଚିନ୍ତା କରୁଛୁ ଅନୁଗୁଳ ଜିଲ୍ଲା ତରଫରୁ ମଧ୍ୟ ଆମେ ରକ୍ତ ସଂଗ୍ରହ କରି ବାଲେଶ୍ୱର ବା ଯେଉଁଠି ସେମାନେ ଚିକିତ୍ସା ହେଉଛନ୍ତି ଆହତ ରୋଗୀମାନେ ସେମାନଙ୍କୁ ପଠାଯିବ। ଆମେ କ୍ୟାମ୍ପଟି ବର୍ତ୍ତମାନ 2-4 ଦିନ ଧରି ଲଗାତାର କରିବା ପାଇଁ ନିଷ୍ପତ୍ତି ନେଇଛୁ। ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ଦଳୀୟ ଅନୁଷ୍ଠାନ ତରଫରୁ ମଧ୍ୟ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଏହା ଗୋଟେ ବହୁତ ଭଲ ମେସେଜ ଯାଉଛି। ଆମେ ନିବେଦନ କରିବା ଏଇଭଳି ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ କରି ଆମେ ଆମର ଯେଉଁ ଆହତ ମାନଙ୍କୁ ଯେକୌଣସି ଜାଗାରେ ରୋଗୀମାନେ ଚିକିତ୍ସା ହେଉଛନ୍ତି ସେମାନଙ୍କୁ ସହାୟତା କରିବା, ତ ରୋଗୀମାନଙ୍କ ଜୀବନ ବଞ୍ଚିପାରିବ। ଆଉ ଆପଣ ଏହି ସମୟରେ ରକ୍ତଦାନ ଭଳି ମହତ୍ କାମରେ ସାମିଲ ହେବା ପାଇଁ ଆମର ଅନୁରୋଧ ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।